ଏମା ବାବା କଣ କହୁଛନ୍ତି ଟିକେ କୁହନି ବାବା ତମର ବିଶ୍ୱାସ ନୁହେଁ କି? କଣ କରିବି ବାବା ମୁଁ ବଡ଼ ଚିନ୍ତାରେ ପଡ଼ିଛି ଆପଣ ଯଦି କିଛି ଜାଣିଛନ୍ତି କହୁନାହାନ୍ତି। ଠିକ ଅଛି କନ୍ୟା ତୁମେ ତମର ହସ୍ତରେଖା ଦେଖ ହସ୍ତରେଖା ଦୃଶ୍ୟ ବାବା କଣ ଖାଲି ସଂସ୍କୃତ ଗୁଡ଼ାକ ଭୁଲ ଭାଲ ଓ ବାବା ତୁମେ ବାବା କୁହନି ଆସନ୍ତୁ ବାବା। ଠିକ ଅଛି କନ୍ୟା ତୁମେ ତମର ହସ୍ତରେଖା ଦେଖ ବାବା ये डाहण हस्त नुह बाम हस्त देखନ୍ତୁ ମୂର୍ଖ ବୋଲ ତମ ସବୁ ଯାବେ ଠିକ ହବ ହେ କନ୍ୟା ତୁମ ରାଶି ଚକ୍ରର ଦୃଶ୍ୟମାନେ ହେଉଛନ୍ତି ତୁମେ ଅତ୍ୟନ୍ତ ମନସ୍ତାପ ଭିତରେ କାଳତିପାତ କରିଅଛ ଆଉ ତମ ସ୍ୱାମୀ ମଧ୍ୟ ବାସଚକ୍ର ସଦୃଶ ଏଣେ ତେଣେ ଘୂର୍ଣ୍ଣନ ଚାହୁଁଛନ୍ତି ଗୋଟେ କାମ କର କନ୍ୟା ଏ ହେଉଛି ଏକ ବନ୍ଧ୍ୟାବଳ ଏ ମାଟିରେ ଯିଏ ରହିବ ସେ ବନ୍ଧ୍ୟା ହେଇଯିବ ତୁରନ୍ତ ଏକୁ ହତ୍ୟାଗ କର 7 ବର୍ଷ ପର୍ଯ୍ୟନ୍ତ ତମେ ଚାଳ ଛପର କରି ନଡ଼ା କରି ଶୋଇଲେ ତମର କାଳ ସାପ ଆଉ ଚଣ୍ଡାଳ ଦେଶ କଟି ବାବା ବାବା କଣ କହିଲ ଇଏ ମାଟି ଓ ମାଟି ବନ୍ଧ୍ୟା ମାଟି ଏ ମାଟିରେ ଯିଏ ବନ୍ଧ୍ୟା ହେଇଯିବ ବାବା ଘର ଆଉ ବିକ୍ରି କର ତୁରନ୍ତ ବିକ୍ରି କର ଆଉ ବିକ୍ରି କରି 7 ବର୍ଷ ପର୍ଯ୍ୟନ୍ତ ଚାଳ ଛପର କରି ଚାଳ ଛପର କରି ଶୋଇଲେ ତମର ଚଣ୍ଡାଳ ଦୋଷ ଆଉ କାଳ ସାପ ଦୋଷ କଟି ମତେ ଏଥିରେ ବିଦାୟ ଦିଏ କନ୍ୟା ହର ହର ମହାଦେବ ଜୟ ସାଇନାଥ ହାୟ ହାୟ ଜୟ ଉପଯୁକ୍ତ ସମୟ ଆସିଛ କନ୍ୟା ମତେ ଶୀଘ୍ର ନେଇଛ କିଛି ସେମିତି ଦର ପାଇବ ବୁଝିଲ ବାପା ମାଆକୁ ହଇରାଣ କରେ ତାର ଏମିତି ଦର ପାଇବା ଅଛି